ନମସ୍କାର। ଆପଣଙ୍କର ମନେ ଅଛି ନା, ଗତ ବର୍ଷ ମାନ୍ୟବର ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଥିଲେ ଯେ ଝିଅମାନେ 18 ବର୍ଷରେ ନୁହେଁ, 21 ବର୍ଷରେ ଆଇନ ଦୃଷ୍ଟିରୁ ବିବାହ ଯୋଗ୍ୟା। ଏବଂ ସେଇ ରାୟ ପ୍ରକାଶିତ ହେବା ପରେ ବିଭିନ୍ନ ମହଲରୁ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ମିଳିଥିଲା। ତାରି ଉପରେ ପର୍ଯ୍ୟବେସିତ ଆଜି ମୋର ଏକ କ୍ଷୁଦ୍ର ବ୍ୟଙ୍ଗ କବିତା, ଯାହାର ନାଁ "ଏଣିକି 21"। ଝିଅମାନେ ଏବେ ଅଷ୍ଟାଦଶେ ନୁହେଁ, ଏକବିଂଶ ବର୍ଷେ ହୋଇବେ ବିଭା। ଏ ସମ୍ବାଦ ଶୁଣି କିଏ ହସେ, ପୁଣି କିଏ କାନ୍ଦିଲାଣି, ଆଉ କେ ଖପା। ସୁଇଟି ସିକ୍ସଟିନି ବୟସୁ ପଟେଇ ଟଙ୍କା ବିଞ୍ଚୁଥିବା ପ୍ରେମିକ ବର ମୁଣ୍ଡେ ହାତ ଦେଇ ଭାବଇ, ଏଣିକି ଲମ୍ବିଗଲା ତାର ଖରଚ ଭାର। 17 ବୟସୁ ଝିଅର ନିର୍ବନ୍ଧ ସାରି 18କୁ ଥିଲି ଅନାଇ, ତମେ ବି 4ଟା ବର୍ଷ ଥୟ ଧର, ବାପା ବୋଇଲେ ହେ ଭାବି ଜୁଆଇଁ। ଆର ମାସ ଘରୁ ପଳାଇ ବିବାହ କରିଥାନ୍ତେ ଯେଉଁ ପ୍ରେମୀ ଯୁଗଳ, ମୋଦି ସରକାରର 14 ପୁରୁଷ ଉଦ୍ଧାରି ଚୋବାନ୍ତି ରକ୍ତ ଚାଉଳ। ମାଣ୍ଡୁହୀନ ଯେତେ ରହିଛନ୍ତି ଦେଶେ, ତାଙ୍କର କି ଯାଏ କି ଆସେ ଭାଇ? 2 ବର୍ଷ କମୁ କି 4 ବର୍ଷ ବଢୁ, ତାଙ୍କର ସେତିକି ନଜର ନାହିଁ। ଟୋପି ପିନ୍ଧା ଚାଚା କହିଲେ, କନ୍ୟାଏ ହୋଇଯିବେ ଚାରି ଦଉଡ଼ି କଟା। ବଙ୍ଗୋପସାଗରେ ଯେତେ ପାଣି ଅଛି, ସେତେ ପାଣିଚିଆ ଲାଗେ ଏ କଥା। ବ୍ରହ୍ମଚର୍ଯ୍ୟ ମାନି ନିଜକୁ ଯେ ଗଢ଼େ, ତା ପାଇଁ ବେରଙ୍ଗ ଭୋଗର ବାଟ। ଆଉ ଯେ ଚାହୁଁଛି ସାବାଳକ ପଣେ, ଓୟୋ ଘରେ ସାରି ଦଉଛି ପାଠ। ଯାହାର ଯେମନ୍ତ ବ୍ୟକ୍ତିଗତ ରୁଚି, ତେମନ୍ତ ତାହାର କାର୍ଯ୍ୟକଳାପ। ସାମାନ୍ୟ ନୀତିଟେ ଅଧିକଟା କିଛି କରିବନି, କର ନାହିଁ ବିଳାପ। ସରକାର ମଣିମା ଶୁଣିମା ହୁଅନ୍ତୁ ଦେଶ ଜନତାର ମନର କଥା। ବାହା ବୟସକୁ ବଢେଇଲେ ନାରୀ ସଶକ୍ତ ହୋଇବ ଭାବିବା ବୃଥା। ନିଯୁକ୍ତି ସୁଯୋଗ ସୃଷ୍ଟି କର ଯେଣୁ, ଆହୁରି ମହିଳା ହେବେ ଶିକ୍ଷିତା। କଠୋର ନିୟମ ଲଗାଅ ଯେମିତି ଦାନବ ହାତେ ନ ମରୁ ଦୁହିତା। ପୁଅ ଝିଅଙ୍କର ବିବାହ ବୟସ ସମାନ କରିବା ନୁହେଁ ସମତା। କ୍ଷମତା ତୁମର ଜାଣିବୁ ଆଣିଲେ ସମତୁଲ ନାଗରିକ ସଂହିତା। ଦେଖିବାକୁ ବାକି ରହିଲା, ଏ ନୀତି କେତେ ଫଳପ୍ରଦ ହବ ଏ ଦେଶେ। କାହାକୁ ମୋ କଥା କାଟିଥିବ ଯଦି, ଆଉଁସିକି କ୍ଷମା ମାଗିଲି ଶେଷେ। ଆଉଁସିକି କ୍ଷମା ମାଗିଲି ଶେଷେ। ଆଉଁସିକି କ୍ଷମା ମାଗିଲି ଶେଷେ। ଏ,